ନାଇଁ ଆପଣମାନେ ଜାଣିଛନ୍ତି ଆମେ ଦଶମ ଏବଂ ଦ୍ୱାଦଶ ଅଲରେଡ଼ି ଚାଲିଛି ତେଣୁ ଯେଉଁ ଗାଇଡ଼ଲାଇନ୍ ଦଶମ ଦ୍ୱାଦଶ ପାଇଁ ଅଛି ସେଇ ଗାଇଡ଼ଲାଇନ୍ ନବମ ପାଇଁ ଅଛି ଏବଂ ନବମ ସ୍ଥିତିକୁ ଆଧାର କରିକି ଅଗଷ୍ଟ ଷୋହଳରୁ ଖୋଲିବା ପାଇଁ ଆଗରୁ ଆମେ କହିଥିଲୁ ଏବେ ମଧ୍ୟ ସେଥିପାଇଁ ଆମେ ବିଭାଗ ସେ କାର୍ଯ୍ୟକ୍ରମରେ ଆଗକୁ ଯାଇଛି ଏବଂ ଯେଉଁ ଏସ୍ଓପି ଅଛି ଟେନ୍ଥ ଆଉ ଟୁଏଲ୍ଥ ପାଇଁ ସେଇ ଏସ୍ଓପିକୁ ଆଧାର କରିକି କାର୍ଯ୍ୟକ୍ରମ ହେବ ସେଥିପାଇଁ ଆଉ ଗୋଟେ ଅଧିକା ବୈଠକର କିଛି କଥା ନାହିଁ ଯେଉଁ ବୈଠକ ହେଇଥିଲା ସେ ବୈଠକରେ ମଧ୍ୟ ଏ ସମ୍ପର୍କରେ ସୂଚନା ଥିଲା ସେ ଅଗଷ୍ଟ ଷୋହଳରୁ ଆମେ ଯାଉଛୁ ଖୋଲିବା ପାଇଁ ନାଇନ୍ଥ କ୍ଲାସ୍ ସାର୍ ଆଉ ଗୋଟେ କଥା ହେଉଛି ପିଲାମାନେ ମ୍ୟାଟ୍ରିକ୍ ପାସ୍ କରି ବର୍ତ୍ତମାନ ଚିନ୍ତାରେ ରହୁଛନ୍ତି ଯେ କେବେ ଆଡମିସନ କେବେ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଆପଣମାନେ ବୁଝନ୍ତୁ ଆସନ୍ତା ଗତ ବର୍ଷ ଅଗଷ୍ଟ ଏକୋଇଶରୁ ଫର୍ମ ଫିଲ୍ ପଡ଼ିବା ଆସାମରେ ଆରମ୍ଭ ହେଇଥିଲା ବିଗତ ବର୍ଷ ତେଣୁ ସେ ସମସ୍ୟା କ୍ଷତି ନଥାଇକରି ମଧ୍ୟ ସୋ କିଛି ବିଶେଷ ବିଳମ୍ବ ହେଇନାହିଁ ଆମେ ତ ଏ ଯେଉଁ ମେଟ୍ରିକ୍ ପିଲାମାନେ ପରୀକ୍ଷା ଦେଇଛନ୍ତି ତାଙ୍କୁ କଥା ହେଇଛି ଯେହେତୁ ସୁଯୋଗ ଦେବା ପାଇଁ ଯଦି ରିଭିଜନ୍ ମାର୍କ ଯାହାର ଆସିବ ସୁଯୋଗ ଦିଆହେବା ପାଇଁ 20 ତାରିଖ ଭିତରେ ରେଜଲ୍ଟ କାଢ଼ିବା ପାଇଁ ତ ବୋର୍ଡ଼ ତା'ର ପ୍ରକ୍ରିୟା ଆରମ୍ଭ କରିଛି 12 ତାରିଖରୁ ଖାତା ଦେଖା ଆରମ୍ଭ କରୁଛି ତେଣୁ ସେ ପିଲାଙ୍କ ପାଇଁ ମଧ୍ୟ ଯଥେଷ୍ଟ ସୁଯୋଗ ଦିଆହେବ ଆମେ ଗଲା ବିଗତ ବର୍ଷ ଅଗଷ୍ଟ 21ରୁ ଆରମ୍ଭ ହୋଇଥିଲା ଏ ବର୍ଷ ଯାହା ହେଲେ ସୁଦ୍ଧା ପାଖାପାଖି ସପ୍ତାହେ ପୂର୍ବରୁ ଆମେ ସେ କାର୍ଯ୍ୟକ୍ରମ ଆରମ୍ଭ ନିଶ୍ଚିତ ଭାବେ କରିବା ପାଇଁ ବିଭାଗ ସ୍ଥିର କରିଛି ସେ ସମ୍ପର୍କରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯାଇ ଆମେ ତା'ର ତାରିଖ ଘୋଷଣା କରୁଛୁ ଏବଂ ଗୋଟେ ମାସ ପର୍ଯ୍ୟନ୍ତ ମଧ୍ୟ ସମୟ ଦେବା ପାଇଁ ଆମେ ସ୍ଥିର କରିଛୁ ଏଥର ସମସ୍ତଙ୍କୁ ସୁଯୋଗ ଦେବା ପାଇଁ ବିଶେଷ ଭାବରେ ଯେଉଁ ପିଲାମାନଙ୍କର ରେଜଲ୍ଟ ବାହାରିବ ତାପରେ ତାଙ୍କ ମାର୍କ ଫୋଲିଓକୁ ଚେଞ୍ଜ କରିହେବା ପାଇଁ ସେମାନେ କରିବେ ତେଣୁ ସେ ପିଲାମାନଙ୍କୁ କିପରି ଭାବରେ ଯାହା ବିଭାଗ କଥା ଦେଇଥିଲା ସରକାର ଯେଉଁ କଥା ପ୍ରତିଶ୍ରୁତି ଦେଇଥିଲେ ତେଣୁ ସେ ପିଲାମାନଙ୍କର ଯେଉଁ ମ୍ୟାଟ୍ରିକ୍ ପରୀକ୍ଷା ହେବ ସେମାନଙ୍କୁ ମଧ୍ୟ ଏ +2ରେ ସୁଯୋଗ ପାଇବେ ତେଣୁ ସେ ଦୃଷ୍ଟିକୋଣରୁ ସେ ସୁଯୋଗ ମଧ୍ୟ ଦିଆଯିବ +2ରେ ଯେଉଁ ସିଟ୍ ବଢ଼ିବା କଥା ଆସିଲାଣି ନିଶ୍ଚିତ ଭାବରେ ଗତକାଲି ଆମର ପ୍ରମୁଖ ସଚିବଙ୍କର ଚେୟାରମ୍ୟାନସିପ୍ରେ ଯେଉଁ ଆମର ଏଚ୍ପିସି ଅଛି ଏଚ୍ପିସି ତ ସରିଯାଇଛି ତେଣୁ ସିଟ୍ ବଢ଼ିବା ପାଇଁ ଯେଉଁ ଯେଉଁ ପ୍ରକ୍ରିୟା ଅଛି ଜାରି ଅଛି ଯେତେବେଳେ ସାମରେ ଆପଣଙ୍କର ବାହାରିବ ଯେଉଁ ଯେଉଁମାନେ ଏକ୍ସଟେନ୍ସନ୍ ଆପଣ ମାଗିଛନ୍ତି ଆପଣ ଜାଣିଛନ୍ତି ପ୍ରାୟ 55,000ରୁ ଉର୍ଦ୍ଧ ସିଟ୍ ପାଇଁ ବିଭିନ୍ନ ଆପ୍ଲାଏ କରୁଛନ୍ତି ଆମେ ତା ଉପରେ ଗୁରୁତ୍ୱ ଦେଇଛୁ ବିଶେଷ ଭାବରେ ବିଜ୍ଞାନ ସାଇନ୍ସରେ ଯେତେବେଳେ ପିଲାମାନଙ୍କୁ ଆମେ ସିଟ୍ ଏକ୍ସଟେନ୍ସନ୍ କଥା ଚିନ୍ତା କରୁଛୁ ସେତେବେଳେ ଲାବୋରେଟୋରୀ କଥାଟା ସମସ୍ତଙ୍କ ଠାରୁ ଗୁରୁତ୍ୱପୂର୍ଣ୍ଣ ପିଲାମାନଙ୍କୁ ପାଠ ପଢ଼ାଇଲା ବେଳକୁ ଯେତେବେଳେ ଆଡ଼ମିସନ୍ କରିବେ ପିଲାମାନଙ୍କୁ ମଧ୍ୟ ସଠିକ୍ ପାଠ ପଢ଼ିବା ଦରକାର ଯେଉଁ ଯେଉଁ ବିଭାଗ ଯେଉଁଗୁଡ଼ିକ ସରକାରୀ ବିଦ୍ୟାଳୟ ଅଛନ୍ତି ସେମାନଙ୍କ ପାଇଁ ତ ନିଶ୍ଚିତ ଭାବରେ ଅଛି କିନ୍ତୁ ବିଶେଷ ଭାବରେ ଯେଉଁଗୁଡ଼ିକ ସେଲ୍ଫ ଫାଇନାନ୍ସ କୋର୍ସ ଯେଉଁଗୁଡ଼ିକ ଅଛନ୍ତି ସେମାନେ ଯେଉଁ ଯେଉଁ କଥାଗୁଡ଼ିକ ଆପ୍ଲାଏ କରିଛନ୍ତି ମେଜର ଭାବରେ ତ ସେଲ୍ଫ ଫାଇନାନ୍ସ ଆପ୍ଲାଏ କରୁଛନ୍ତି ତେଣୁ ବିଜ୍ଞାନ ବିଭାଗ ଯେତେବେଳେ ଆମେ ଦେବା ପାଇଁ ଚିନ୍ତା ବିଚାର କରୁଛୁ ସେତେବେଳେ ଆମେ ଲାବୋରେଟୋରୀର ତାଙ୍କର କ'ଣ ଫାସିଲିଟିଜ୍ ଅଛି ସେ କଥାଟାକୁ ମଧ୍ୟ ଗୁରୁତ୍ୱ ଦିଆହେଉଛି ବଟ୍ ପିଲାମାନଙ୍କ ପାଇଁ ସିଟ୍ ସମସ୍ୟା ହେବ ନାହିଁ ଏ କଥାଟା ବହୁ ପୂର୍ବରୁ ଆମେ ଯେଉଁଟା କହିଥିଲୁ ୱି ଆର୍ ଲୁକିଂ ଆଫ୍ଟର୍ ଦିସ୍ ନାହିଁ ବର୍ତ୍ତମାନ ସେପରି ଭାବରେ କିଛି ସ୍ଥିର ନିଷ୍ପତ୍ତି ହେଇନି ସେ କଥାଟା ତ ଯେଉଁଟା ଏଣ୍ଟ୍ରି ହେବା କଥା ହେବ ଯେଉଁଟା ଗୋଟେ କମିଟି ଅଛି ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ ଯେଉଁ କୋର୍ସ ଆସିବା କଥା ଗୋଟେ କମିଟି ଅଲରେଡ଼ି କରାହେଇଛି ସେ କମିଟିର ଯାହା ପରାମର୍ଶ ରହିବ ଯେଉଁ ଅନୁସାରେ ସବଜେକ୍ଟ ପରାମର୍ଶ ରହିବ ତାକୁ ଏଣ୍ଟ୍ରି କରାହେବ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ଘୋଷଣା କରିସାରିଛନ୍ତି ଆଗରୁ